ପଢ଼ଉଛି ମୁଁ ହେଲେ ୱେଲକମ୍ ଟୁ ବାଣିଙ୍ଗ ସ୍ମାର୍ଟ କ୍ଲାସେସ୍। ଆଜି ଆମେ ଜାଣିବା ମ୍ୟାଥମେଟିକ୍ସର ଗୋଟେ ସ୍କୋୟାର କେତେ ଜଲ୍ଦି ଆମେ ସଲ୍ଭ କରିପାରିବା, କେତେ ବଢ଼ିଆ ସେ ଆମେ କରିବା। ମୁଁ ଅମନ କୁମାର ଦଳେଇ ଆପଣଙ୍କୁ ଆଜି ଏ ବିଷୟରେ ବୁଝେଇଦେବି। ଦେଖନ୍ତୁ, ଏଭଳି କାଲକୁଲେସନ୍ ଆମକୁ ଦେଖିଲେ ଯେମିତି ଲାଗେ ଆମେ ଆକୁ ସଲ୍ଭ କରିପାରିବାନି, ମେ ବି ଏକ୍ଜାମ୍ରେ ଏଇଟା ଆମର ଏଇ କାଲକୁଲେସନ୍ କରୁ କରୁ ଟାଇମ୍ ସରିଯିବ। ତେଣୁ ତା ପାଇଁ ମୁଁ ଆପଣଙ୍କୁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଟ୍ରିକ୍, ଆଉ ଯେଉଁ ଟ୍ରିକ୍ରେ ଆମେ ଇଜିଲି ତାକୁ ସଲ୍ଭ କରିପାରିବା। ଦେଖନ୍ତୁ ମୁଁ ଟ୍ରିକ୍ କ'ଣ ଲେଖିଛି, ସ୍କୋୟାର ଅଫ୍ ଦ ନମ୍ବର ବେସ୍, ଯଦି ବେସ୍ ମିନ୍ସ ତାର କ'ଣ ନା ଟେନ୍ ପାଖାପାଖି ରହିଥିବ ବା ହଣ୍ଡ୍ରେଡ଼ର ପାଖାପାଖି ହେଇଥିବ ଅର୍ 1000 ପାଖାପାଖି ହେଇଥିବ ଅର୍ 10,000 ପାଖାପାଖି ହେଇଥିବ, ଯାହା ନିୟରର ହେଲେ ବି ଆମେ ଆରାମସେ ସଲ୍ଭ କରିବା। ବେସ୍ ମିନ୍ସ ନିୟରର, ନିୟରର ଟୁ 10, ନିୟରର ଟୁ 100, ନିୟରର ଟୁ 1000, 10,000, ଯେତେ ୱାନ୍ ରେ ଯେତେ ଜିରୋ ହବ ତା ପାଖାପାଖି ନମ୍ବରର ସ୍କୋୟାର ବାହାର କରିବା ବହୁତ ସହଜ। ଚାଲନ୍ତୁ ଦେଖିବା ଆର ଗୋଟେ ସୁନ୍ଦର ଟ୍ରିକ୍। ଦେଖନ୍ତୁ ତା ପାଇଁ ଆପଣଙ୍କୁ ଆଗ ଗୋଟେ ଛୋଟ ନମ୍ବରର ମୁଁ ଏକ୍ଜାମ୍ପଲ୍ ଦେଇଚାଲୁଛି। ଛୋଟ ନମ୍ବରର ଏକ୍ଜାମ୍ପଲ୍ ମିନ୍ସ ଆପଣ କହିବେ 11, 11ର ସ୍କୋୟାର ଆପଣ ବୋଧେ ମେ ବି ଜାଣିଛନ୍ତି, ବଟ୍ ଟ୍ରିକ୍ଟାକୁ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। 11 ଆପଣ ଜାଣିଛନ୍ତି 11 10ରୁ କେତେ ଗ୍ରେଟର ଅଛି, 1 ଗ୍ରେଟର। 11 10ରୁ ଗ୍ରେଟର ଅଛି 1, ତାହେଲେ ଆଗ କ'ଣ କରିବା ନା 11 ପ୍ଲସ୍ 1 ମାନେ 12, ଗ୍ରେଟର କେତେ ଥିଲା 1, 1ର ସ୍କୋୟାର ହେଲା 1, ତାହେଲେ ଆନ୍ସର ହେଲା 1 to 1। 13, 13 10ରୁ କେତେ ଗ୍ରେଟର ଅଛି 3, ତାମାନେ 13 ପ୍ଲସ୍ 3 ଇଜ୍ ଇକ୍ୱାଲ୍ ଟୁ 6, 3ର ସ୍କୋୟାର କେତେ 9। ତାପରେ ଅଛି ଦେଖନ୍ତୁ ନମ୍ବର 8 ଅଛି 12, 12 ମିନ୍ସ କେତେ, କେତେ ଗ୍ରେଟର ଅଛି ନା 2 ଗ୍ରେଟର ଅଛି, ତାହେଲେ 12 ପ୍ଲସ୍ 2 ଇଜ୍ ଇକ୍ୱାଲ୍ ଟୁ 14, 2ର ସ୍କୋୟାର କେତେ 4। ତାମାନେ ଦେଖନ୍ତୁ ଏପଟେ ଆପଣ 12 ପ୍ଲସ୍ ଯେତିକି ଗ୍ରେଟର ଅଛି ଆଡ୍ କଲେ ନେକ୍ସଟରେ 2ର ସ୍କୋୟାର ଲେଖିଲେ। ଦେଖନ୍ତୁ 16, 16 ଦେଖିବା ପାଇଁ ଆପଣଙ୍କର କେତେ ଗ୍ରେଟର ଅଛି ନା 6, ତାହେଲେ 16 ପ୍ଲସ୍ 6 ହେଲା କେତେ 22, ଆପଣ କହିବେ 16 ପ୍ଲସ୍ 6 ଇଜ୍ ଇକ୍ୱାଲ୍ ଟୁ 22। ତାପରେ ଦେଖନ୍ତୁ 6ର ସ୍କୋୟାର କେତେ 36, 6ର ସ୍କୋୟାର 36। ଯଦି 6ର ସ୍କୋୟାର 36 ଲେଖିବା, ବଟ୍ ମନେ ରଖନ୍ତୁ ଯେହେତୁ 1ରେ ଗୋଟେ ଜିରୋ ଅଛି ଆମେ ଏଇ ସେକେଣ୍ଡ ପାର୍ଟରେ ଗୋଟେ ହିଁ ଡିଜିଟ୍ ରଖିବା, ଓନ୍ଲି ଗୋଟେ ହିଁ ଡିଜିଟ୍ ରଖିବା, ତାହେଲେ 6କୁ ରଖିଦେଲି 3 କ୍ୟାରି କଲି, 3 କ୍ୟାରି କଲେ କେତେ ହେଲା 256 ହେଲା ଆପଣଙ୍କର ଆନ୍ସର। ତାପରେ ଦେଖନ୍ତୁ 9 କେତେ କମ୍ ଅଛି, ମାଇନସ୍ 1 କମ୍ ଅଛି, ତାହେଲେ 9ରୁ 1 ମାଇନସ୍ କରିବା 8, 1ର ସ୍କୋୟାର କେତେ 1, 8 କେତେ କମ୍ ଅଛି ମାଇନସ୍ 2 କମ୍ ଅଛି କେଉଁଥିରୁ ନା 10ରୁ, ତାହେଲେ 10ରୁ ଯଦି ମାଇନସ୍ 2 କମ୍ ଅଛି 8 ମାଇନସ୍ 2 ହେଲା 6, 2ର ସ୍କୋୟାର ହେଲା 4, ତାହେଲେ ଆନ୍ସର ହେଇଗଲା କ'ଣ 64। ଦେଖନ୍ତୁ ଆଗ ଆପଣଙ୍କୁ 10th ବେସ୍ ଶିଖେଇଦେଲି, କାହିଁକି ନା 10th ବେସ୍ ଶିଖିଗଲେ ଆପଣ 100 ବେସ୍ ବି କରିପାରିବେ, 1000 ବେସ୍ ବି କରିପାରିବେ, 10,000 ବେସ୍ ବି କରିପାରିବା। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆମେ ଯିବା 100 ବେସ୍ ପାଇଁ। ଆଉ 100 ବେସ୍ ଆମେ କେତେ ଜଲ୍ଦି କ୍ଲିୟର କରିପାରୁଛେ ସ୍କୋୟାର ଟିକେ ଟ୍ରାଏ କରିବା। ଦେଖନ୍ତୁ ମୋର ଫାଷ୍ଟ ନମ୍ବର ମୁଁ କ'ଣ ଦେଇଛି, ମୁଁ ଫାଷ୍ଟ ନମ୍ବର ଆପଣଙ୍କର ଦେଇଛି 107, ତାହେଲେ 100ର ହାଉ ମଚ୍ ଗ୍ରେଟର। ଆଉ ଯେହେତୁ ଆପଣ ଏଠି ମନେ ରଖନ୍ତୁ 2ଟା ଜିରୋ ଅଛି, ଆପଣ ୟୁନିଟ୍ରେ 2ଟା ଡିଜିଟ୍ ରଖିବେ ଆଉ ଯାହା ବି ଆସିବ କ୍ୟାରି କରିବେ, 2ଟା ଡିଜିଟ୍ ଯଦି ରଖିବେ ଆଉ ଯାହା ବି ଆସିବ କ୍ୟାରି କରିବେ। 7ର ସ୍କୋୟାର ପ୍ଲସ୍ 7 ଗ୍ରେଟର ଅଛି, ତାହେଲେ 7ର ସ୍କୋୟାର କେତେ 49, 7 ଗ୍ରେଟର ଅଛି ମାନେ 107 ପ୍ଲସ୍ 7 ଇଜ୍ ଇକ୍ୱାଲ୍ ଟୁ 114, ତାହେଲେ ଆନ୍ସର ହେଲା କେତେ 11449। ଯଦି 109 ଦେଖିବା, ଦେଖ 9 ଗ୍ରେଟର ଅଛି ମାନେ ପ୍ଲସ୍ 9, 118, 9ର ସ୍କୋୟାର କେତେ 81, ବହୁତ ସହଜ ନା ନାହିଁ। ଦେଖନ୍ତୁ ତାପରେ ଅଛି 12 ସ୍କୋୟାର, 12 ସ୍କୋୟାର ଯଦି ଆମେ ଯିବା କେତେ କରିବା ନା 112 ମିନ୍ସ 12 ଗ୍ରେଟର ଅଛି ମାନେ 124, ବଟ୍ 12ର ସ୍କୋୟାର କେତେ ନା 144, ବଟ୍ ମୁଁ ଆପଣଙ୍କୁ କହିଛି 2ଟା ଡିଜିଟ୍ ରଖିବା ଆଉ ଯାହା ଆସିବ କ୍ୟାରି କରିବ, ତାହେଲେ 2ଟା ଡିଜିଟ୍ ମାନେ 44, 1 କ୍ୟାରି କଲେ 5, ତାପରେ ହେଲା 21, 125, 44 ହେଲା ଆପଣଙ୍କର ଆନ୍ସର। ଏ 92 କରିବା, ଟିକେ ଆଗ 114 ଆଉ 118 ସଲ୍ଭ କରିବା, 118 ମାନେ 8 ଗ୍ରେଟର ଅଛି, 18 ଗ୍ରେଟର ମାନେ 136, ଆଉ 18ର ସ୍କୋୟାର ହେଲା 324, ବୁଝିହେଲା ନା ନାହିଁ। ତାହେଲେ ଆପଣ କ'ଣ କରିବେ ନା 24 ରଖିକି 3 କ୍ୟାରି କରିବେ, 3 କ୍ୟାରି କଲେ କେତେ ହେଲା 639, 13924, 114 ଅଛି, ତେଣୁ 114 ମାନେ 14 ଗ୍ରେଟର ଅଛି, 14 ଗ୍ରେଟର ଅଛି ମିନ୍ସ 128, 14ର ସ୍କୋୟାର ହେଲା 196, ବଟ୍ ଆମେ ଯେହେତୁ 2ଟା ଡିଜିଟ୍ ରଖିବା ଆଉ 1 କ୍ୟାରି କଲେ କେତେ ହେଇଗଲା ନା 12996, ତାହେଲେ ଆନ୍ସର ହେଇଗଲା 12996।
ଦେଖନ୍ତୁ ଏବେ ଆପଣଙ୍କର ଆଉ ଦୁଇଟା ନମ୍ବର ରହିଗଲା, ତିନିଟା ନମ୍ବର ରହିଲା, ଯୋଉଟା କି 92, 82, and 94। ଚାଲନ୍ତୁ ତାକୁ ବି ସଲ୍ଭ କରିଦେବା। ଦେଖନ୍ତୁ ଇଏ କେତେ ଲେସ୍ ଅଛି ନା, -8 ଲେସ୍ ଅଛି। ତାହେଲେ 98 - 8 ତା ମାନେ 84 and 8 ର ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ 64। ଏଠି ଆପଣ 8 ର ସ୍କୋୟାର ଲେଖିଲେ, ଏଠି ଲେଖିଲେ 98 - 8, ତାହେଲେ ଆନ୍ସର ହେଇଗଲା 8464। 82 ଅଛି, ଦେଖନ୍ତୁ କେତେ ଲେସ୍ ଅଛି, 100ରୁ କେତେ ଲେସ୍ ଅଛି ନା -18। ତାହେଲେ 82 - 18 ମାନେ 12 ହେଲେ ଏଠି ଆପଣଙ୍କର 4, ଏଠି ହେଲା 7 ହେଲେ 64, ଆଉ 18 ର ସ୍କୋୟାର ଆପଣ ଜାଣିଛନ୍ତି କେତେ, 324। ତାହେଲେ ଆମେ 24 କ୍ୟାରି ନେଇକି ଆନ୍ସର କେତେ ହେଇଯିବ, 6624। ତାହେଲେ ଆନ୍ସର ଆସିଗଲା କେତେ, 6624। ଯୋଉଠି ବି ଆପଣଙ୍କୁ ପଚାରିବ ଇଜିଲି ଆପଣ କରିପାରିବେ 6624। କ୍ଲିୟର? ତାପରେ ଦେଖିଦେବା, ଯଦି 6624 ହେଇଗଲା ଆପଣଙ୍କର ଆନ୍ସର, ତ ଯୋଉଠି ବି ଦେଖନ୍ତୁ 24 ମାନେ ସରି ଏଠି କ୍ୟାରେଟ୍ ନେଇଯାଇଛେ, ଆମର 437 ହବ, 46724। ନେକ୍ସଟ ୱାନ୍ ହେଲା 94 ମିନ୍ସ -6। -6 ମାନେ କେତେ ହେଲା ଆପଣ ନା, 6 ମାଇନସ୍ କଲେ କେତେ ହେଲା, 88, ଆଉ 6 ର ସ୍କୋୟାର କେତେ, 36। ଓନ୍ଲି ଯେତିକି ଆପଣଙ୍କର ଗ୍ରେଟର ଥିବ ସେ ନମ୍ବରରେ ଆଡ୍ କରିବେ, ଯେତିକି ଲେସ୍ ଥିବ ସେ ନମ୍ବରରୁ ମାଇନସ୍ କରିବେ, ଆଉ ସେଇ ନମ୍ବରର ସ୍କୋୟାର ଲେଖିଦେବେ ଯେଉଁଟା ଗ୍ରେଟର ଅଛି ଆଉ ଗୋଟେ ଲେସ୍ ଅଛି। ଚାଲନ୍ତୁ ଡେରି ନ କରି ଆମେ ଟିକେ ପଳେଇବା 1000 ବେସ୍ର। ଦେଖନ୍ତୁ କେତେ ବଡ଼ ବଡ଼ ନମ୍ବର ଲାଗୁଛି, ବଟ୍ ଆମେ ଇଜିଲି ପୁରା ସଲ୍ଭ କରିପାରିବା। 117 ର ସ୍କୋୟାର, 117 ମାନେ ଆପଣଙ୍କର କେତେ ଗ୍ରେଟର ଅଛି ନା, 7 ଗ୍ରେଟର ଅଛି, ଆଉ 3 ଡିଜିଟ୍ ଅଛି ମାନେ ୟୁନିଟ୍ ପ୍ଲେସ୍ରେ କେତେଟା ଡିଜିଟ୍ ରହିବ, 3 ଡିଜିଟ୍। ତାହେଲେ 7 ର ସ୍କୋୟାର କେତେ ନା, 49। ବଟ୍ ଏଠି ଯଦି କିଛି ନାହିଁ ଗୋଟେ ଜିରୋ ଦେଇଦେବା, ଆଉ +7 କଲେ 1014। ତାହେଲେ ଆନ୍ସର ହେଲା 1014049। କେତେ କରେକ୍ଟ ଆନ୍ସର, ବୁଝିଗଲା ନା ନାହିଁ? ନେକ୍ସଟ ୱାନ୍ ଯିବା 17। ତାହେଲେ 17 ଗ୍ରେଟର ଅଛି ମାନେ ଆପଣ କହିବେ 1034 ହେଇଗଲା, ବଟ୍ 17 ର ସ୍କୋୟାର କେତେ ହେଲା ନା, 289। ତାହେଲେ 289, ତାହେଲେ 1024 ଆଉ ଆପଣଙ୍କର ଆସିଗଲା କେତେ, 289। 21 ଅଛି, କିଛି ଅସୁବିଧା ନାହିଁ। 104 - 21 ର ସ୍କୋୟାର କେତେ, 441। ଇଏ ତ ଅଲରେଡି 3 ଡିଜିଟ୍, ତାହେଲେ ଆମେ ଆରାମସେ ସଲ୍ଭ କରିପାରିଲେ 21। ଦେଖନ୍ତୁ 7 ଡିଜିଟ୍ ନମ୍ବର ସ୍କୋୟାର ଆମକୁ ବାହାର କରିବା କେତେ ସହଜ ହେଇଗଲା, ଏ କଥା ବୁଝନ୍ତୁ। ତାପରେ ଦେଖନ୍ତୁ ଅଛି 29। ତାହେଲେ 29 ଗ୍ରେଟର ଅଛି, ତାହେଲେ 29 ମିନ୍ସ ଆପଣ କହିବେ 1058, ଆଣ୍ଡ 29 ର ସ୍କୋୟାର କେତେ, 841। ଦେଖନ୍ତୁ ଏଠି ଲେଖିଲି 29 ର ସ୍କୋୟାର, ଆଉ ଏଠି ଆପଣଙ୍କର ଲେଖିଲି କ'ଣ, 1029 + 29। ବହୁତ ହି ସହଜ ମେଥଡ଼, ଯଦି ଆପଣ ୟାକୁ ଟ୍ରାଏ କରିବେ 5 ସେକେଣ୍ଡ ଭିତରେ ସଲ୍ଭ କରିଦେବେ। ତାହେଲେ ଡେରି କରିବାନି, ଆଉ ଗୋଟେ ନମ୍ବରକୁ ଯିବା। ଦେଖନ୍ତୁ ଏଠି କେତେ କମ୍ ଅଛି ନା, 3 କମ୍ ଅଛି। ତାହେଲେ 997 - 3 ଇଜ୍ ଇକ୍ୱାଲ୍ ଟୁ 994, ଇଜ୍ ଇକ୍ୱାଲ୍ ଟୁ କେତେ, 994, ଆଣ୍ଡ 3 ର ସ୍କୋୟାର 9, ବଟ୍ 3 ଡିଜିଟ୍ ଲେଖିବା ମାନେ କ'ଣ ଲେଖିବା, 009। ଦେଖନ୍ତୁ ବହୁତ ହି ସହଜ, ବହୁତ ହି ସହଜ ମେଥଡ଼ରେ ଆମେ ଆନ୍ସରଟେ କରିଦେଲେ। ନେକ୍ସଟ ଦେଖନ୍ତୁ କେତେ ଲେସ୍ ଅଛି ନା, -6 ଲେସ୍ ଅଛି। -6 ଲେସ୍ ମାନେ ଏଥିରୁ -6 କରିଦେଲେ କେତେ ହେଲା, 988। 6 ମାଇନସ୍ କଲେ 94 ରୁ, ଆଣ୍ଡ 6 ସ୍କୋୟାର ଇଜ୍ 36, ବଟ୍ ଯେହେତୁ 3 ଡିଜିଟ୍ ଲେଖିବା ଆମେ କ'ଣ ଦେବା, 988036। ଦେଖନ୍ତୁ ଏଠି ଅଛି 988 ମାନେ 12 ମାଇନସ୍ ଅଛି, ତାହେଲେ ଏଥିରୁ 12 ମାଇନସ୍ କରିବା, 12 ମାଇନସ୍ କଲେ 679। ତାହେଲେ 976, ଆଣ୍ଡ 12 ର ସ୍କୋୟାର ଏଠି ଡାଇରେକ୍ଟଲି ଲେଖିଦେବା, 12 ର ସ୍କୋୟାର କେତେ, 144। ଆପଣ ଆରାମସେ ଆନ୍ସର ବାହାର କରିଦେବେ। ଯେତେ ବଡ଼ ବଡ଼ ନମ୍ବର ହଉ, ଯେତେ ନମ୍ବର ହଉ, ଯଦି ଆପଣଙ୍କୁ 10,000 ଆସିବ ତାହେଲେ ୟୁନିଟ୍ ଡିଜିଟ୍ରେ 4 ଫାଷ୍ଟରୁ 4 ଡିଜିଟ୍ ରଖିବେ, ଆଉ ଯାହା ଆସିବ କ୍ୟାରି ହେବ। ଆରାମସେ ମୁଁ ଭାବୁଛି ବୁଝିପାରୁଥିବେ, 1 ଯେତେ ବି ଜିରୋ ଆସୁ ତାର ନିୟର ନମ୍ବରକୁ ଆପଣ ଆରାମସେ କାଲକୁଲେଟ୍ କରିପାରିବେ। ଏଇଟା ବହୁତ ଇଜି ମେଥଡ଼, ଯେକୌଣସି ନମ୍ବରର ସ୍କୋୟାର ବାର କରିବା ୱିଥ୍ ନିୟର ବେସ୍ ଟୁ 10,000, 1,000, 10,000 ଏକ୍ସେଟ୍ରା। ଚାଲନ୍ତୁ ଦେଖିବା ଏବେ କେଉଁ ନମ୍ବର ଦେଖିବା ନା, 10,000। 1 ଦେଖନ୍ତୁ କେତେଟା ଜିରୋ ଅଛି, 1 ଅଛି ଆପଣଙ୍କର 4 ଜିରୋ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସେକେଣ୍ଡ ପାର୍ଟରେ କ'ଣ କରିବା ନା, 4 ଡିଜିଟ୍ ରଖିବା, ଓନ୍ଲି 4 ଡିଜିଟ୍ ରଖିବା, ଆଉ ଯାହା ବି ଅଛି କ୍ୟାରିଟ କରିବା, ବା ଯଦି ନଥିବ ଜିରୋ ଦେଇଦେବା। ତାହେଲେ ଦେଖନ୍ତୁ ଏଇଟା କେତେ ଗ୍ରେଟର ଅଛି ନା, 6 ଗ୍ରେଟର ଅଛି। ତାହେଲେ ଆମକୁ ସେକେଣ୍ଡ ପାର୍ଟରେ 4 ଡିଜିଟ୍ ଲେଖିବାର ଅଛି, ତାହେଲେ 6 ର ସ୍କୋୟାର 36 ହେଲା। ସାର୍ 4 ଡିଜିଟ୍ କେମିତି ଲେଖିବା ନା, ଆଉ 2 ଜିରୋ ଦେଇଦେବା, ବଟ୍ ଏଠି ଓନ୍ଲି ଆଡ୍ କରିବା କ'ଣ, 6, ଓନ୍ଲି ଆଡ୍ କରିବା 6। ତାହେଲେ 6 ଆଡ୍ କଲେ କେତେ ହେଲା, 100
0012 তাহলে আপনার आंसर হয়ে গেল 100120036 বহুত ই সহজ ট্রিক যে 100126 যদি দেখিবা এবে 12 দেখো 12 মানে কেতে গ্রেটার আছে 12 গ্রেটার আছে চারিটা ডিজিট লাগিয়া মানে 12 র স্কয়ার হলা 144 আউ গটে 0 দে দিবা আউ 12 এড কর দিলে কেতে হলা 42001 তাহলে आंसर হয়ে গেল কেতে 10024 দেখোন তো খালি দুইটা পার্ট এঠি আপনকর 12 র স্কয়ার লেখা আইছি আউ এটি আপনকর প্লাস 12 খালি এড করা আইছি নম্বর রে नेक्स्ट नंबर देखिवा देंदु अच्छी अच्छी 3996 रो स्क्वायर तले केते लेस अच्छी -4 तले 4 रो स्क्वायर लिखिया 4 रो स्क्वायर केते 16 कना लेस पिला मन कर बहुत भूली गए कोन ना 6 रो स्क्वायर लिख दियो नाही जते लेस अच्छी तार स्क्वायर 4 लेस अच्छी 4 रो स्क्वायर तले 4 रो स्क्वायर 00 तले 4 रो स्क्वायर 00 काहे की ना चारटा डिजिट लिखिवा -4 कर दबा 999-4 मींस 2 तले आंसर हे गला 9992016 देखो एटा केते लेस अछि ना -7 तले 7 माने 7 नो स्क्वायर केते 49 आ दुटा 0 दे देवा नेक्स्ट खाली 7 माइनस कर देवा तले 93 रु आपण कर 7 गले केते 86 तले 9986049 तले एटा आपण कर केते इजी ट्रिक आराम से आपण जत्ते बडो नंबर हबो ताकू सॉल्व करि परिबे थैंक यू।